କିନ୍ତୁ କୌଣସି ବ୍ୟକ୍ତି ଯେକୌଣସି ବ୍ୟକ୍ତି ହେଉନା କାହିଁକି ଏଣେ ମହାମହିମ ରାଷ୍ଟ୍ରପତିଙ୍କ ଦେଶର ରାଷ୍ଟ୍ରପତିକୁ ଏ ଭଳିଆ କହିବାଟା ଉଚିତ କଥା ନାହିଁ। ବିଶେଷ କରି ସେ ଜଣେ ଆଦିବାସୀ ମହିଳା ଏବଂ ସେ ଓଡ଼ିଶା ମାଟିର ଝିଅ, ସେ ଉଚ୍ଚ ପଦବୀକୁ ଯାଇଛନ୍ତି। ଆଉ ତ ଗୋଟେ ମହିଳାଙ୍କ ବିଷୟରେ, ଗୋଟେ ଆଦିବାସୀ ମହିଳାଙ୍କ ବିଷୟରେ ସେ ଦେଶର ସର୍ବୋଚ୍ଚ ରାଷ୍ଟ୍ରପତି ତାଙ୍କ ବିଷୟରେ ଯଦି ଏମିତି ମନ୍ତବ୍ୟ ସେ ଦେଇଛନ୍ତି, ଆକୁ ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ। ଏଭଳିଆ ହେବା କଥା ନାହିଁ, ସେଭଳିଆ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା। ଏଭଳିଆ ଲୋକ ଯଦି ସେ ମନ୍ତ୍ରୀ ପଦରେ ଅଛନ୍ତି, ସେଭଳିଆ ଲୋକ ମନ୍ତ୍ରୀ ପଦରେ ରହିବାର ଯୋଗ୍ୟ ନୁହଁନ୍ତି, ସେମାନଙ୍କୁ ଇମିଡିଏଟ୍ ବିଦା କରିବା କଥା। ନିୟମ ଅନୁଯାୟୀ ସବୁ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହେବା କଥା, ନିହାତି ଦରକାର ଅଛି।